ଇଣ୍ଟରନ୍ୟାସନାଲ ବ୍ରାଣ୍ଡ ମଲ୍ଟିନ୍ୟାସନାଲ କମ୍ପାନୀ ମଧ୍ୟ ତାକୁ ସ୍ପନ୍ସର କରୁଛି, ଯୋଉଟା କି ପିଲାଙ୍କର କ୍ୟାରିୟର ପାଇଁକି ଆଗକୁ ବହୁତ କାମ କରିବ, ଟିନେଜର କିଡ୍ସ ଆଉ ଲେଡିଜ ସମସ୍ତଙ୍କୁ, କାରଣ ଯଦି ଗୋଟେ ମଲ୍ଟିନ୍ୟାସନାଲ ବ୍ରାଣ୍ଡ ଆସି ପ୍ରମୋଟ କରିପାରୁଛି ତ ଡେଫିନେଟଲି ଆମର ଆଗ୍ରହ ଆହୁରି ଆଗକୁ ବଢ଼ୁଛି। ମୋତେ ବହୁତ ଖୁସି ଲାଗିଲା ଫ୍ୟାସନ ଭିଜନ ରନୱେରେ ପାର୍ଟିସିପେଟ କରିକି, ଆପଣମାନଙ୍କର ଆଶୀର୍ବାଦ ରହିଛି। ମୁଁ ଆପଣଙ୍କୁ